ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଆମେ 2 ଜଣ ମିଶିକି ବାହାରି ପଡ଼ିଥିଲୁ ଶିବ ମନ୍ଦିର। ଯେହେତୁ ଶୀତ ହେଉଥିଲା, ଟିକେ ଲେଟ୍ କରିକି ଗଲୁ। 5 ମିନିଟ୍ ପରେ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ କପିଳେଶ୍ୱର ମନ୍ଦିରରେ। ତ ତାପରେ ଚାଲିଲୁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଯାଇକି ଦେଖିଲା ବେଳକୁ ଗୋଟେ ଦୁଇଟା ମାତ୍ର ଲୋକ ଥିଲେ, ମନ୍ଦିର ଜମା ବି ଭିଡ଼ ନଥିଲା। ପ୍ରଥମେ ଆମେ ମନ୍ଦିର ଭିତରୁ ଯାଇକି ଠାକୁରଙ୍କୁ ଦର୍ଶନ କରିଦେଲୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲି ଯାଇଥିଲୁ ଭୋଗ କିଣିବା ପାଇଁ। ତ ଏଇ ଭିଡ଼ିଓଟା ଯେଉଁ କାଟଣା ପିଲାମାନେ ଦେଖୁଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ତାପରେ ଆମେ ପଳେଇ ଆସିଥିଲୁ ଭୋଗ କିଣିବା ପାଇଁ। ଯାହା ବି ଆମର ଭୋଗ ଦରକାର ଥିଲା, ତ କିଣିକି ନେଇଗଲୁ। ମନ୍ଦିର ସାଇଡ଼୍ରେ ଯେଉଁ ଶିବଲିଙ୍ଗଟି ଅଛି, ସେଇଠିକି ଆମେ ପଳେଇ ଯାଇଥିଲୁ ଦୁଇଟା ଦୀପ ନେଇକି ଲଗେଇବା ପାଇଁ। ତ ସେଠି ଦୀପ ଲଗେଇକି ଆଉ ଠାକୁରଙ୍କୁ ନମସ୍କାର ମଧ୍ୟ କରିକି ପୁଣି ଚାଲି ଯାଇଥିଲୁ ଯେଉଁଠି ଜଗନ୍ନାଥ ଠାକୁର ଅଛନ୍ତି। ଏଇଠି ଯେଉଁ ଦୀପ ଗୁଡ଼ା ଅସଜଡ଼ା ହେଇଥିଲା, ତାକୁ ସଜାଡ଼ିକି ମୁଁ ପଳେଇ ଯାଇଥିଲି ଜଗନ୍ନାଥ ଠାକୁରଙ୍କ ପାଖକୁ। ସେଇଠି ଯାଇକି ଜଗନ୍ନାଥ ଠାକୁରଙ୍କୁ ଏମିତି ପ୍ରଣାମ କରିକି ପଳେଇ ଆସିଥିଲୁ ପୁଣି। ତ ଆମର ଫାଇନାଲ୍ ସରିଯାଇଥିଲା ଠାକୁର ଦର୍ଶନ, ତ ଆମେ ପଳେଇ ଆସିଥିଲୁ ଘରକୁ। ତ ବାଟରେ ଆସିଲା ବେଳକୁ ଗୁପଚୁପ୍ ଯେହେତୁ ଦେଖାହେଲା, ତାକୁ ନ ଖାଇକି ଆଉ କିଏ ହିଁ ରହିବ? ଗୁପଚୁପ୍ଟା ଖାଇକି ମୁଁ ପଳେଇ ଆସିଥିଲି ମୋର କମ୍ପ୍ୟୁଟର କ୍ଲାସ୍। ତ ମୋର ଯାହା ବି ପାଠ ଥିଲା, ମୁଁ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଲି। ତାପରେ ପଳେଇ ଯାଇଥିଲି ଘରକୁ। ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଏଇଠି ଆମର ଭାତ ଚିକେନ୍ ରେଡ଼ି ହେଇଥିଲା। ବସି ପଡ଼ିଥିଲି ଖାଇବା ପାଇଁ। ରହିଲି, ଯାଇ।